ଚିଲିକାରେ ଆଜିଠାରୁ ଚାଲିବ ହାଉସ୍ ବୋଟ୍, ଏହା ରାଜ୍ୟରେ ପ୍ରଥମ। ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ସବୁ ପ୍ରକାର ସୁବିଧା ବୋଟ୍ରେ ରହିଛି। ଏନେଇ ପ୍ରକଳ୍ପର ନାଁ ଗରୁଡ ରଖାଯାଇଛି। ହାଉସ୍ ବୋଟ୍ରେ ଖୁବ୍ ସୁନ୍ଦର କୋଠରୀ ରହିଛି। ଏଠାରେ ରାତି ରହଣୀ ସହ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ବୋଟ୍ର ଲମ୍ବା 105 ଫୁଟ ଓ ଓସାର 22 ଫୁଟ ରହିଛି। ଚିଲିକାର ଜଳବାୟୁ ଓ ପରିବେଶ ଅନୁସାରେ ଏହାର ଡିଜାଇନ୍ କରାଯାଇଛି। ଏକାଥରକରେ 6ଟି ଦମ୍ପତିଙ୍କ ପାଇଁ 24 ଘଣ୍ଟା ରହଣୀ ବ୍ୟବସ୍ଥା ରହିଛି। ଗରୁଡକୁ ସ୍ୱାଗତ ବେଳେ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସୁରକ୍ଷା ସମ୍ପର୍କରେ ସୂଚନା ଦିଆଯିବ। ଗରୁଡରେ ରହଣୀ ବେଳେ ଖାଇବା ପାଇଁ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ସହ ଚା ଯୋଗାଇ ଦିଆଯିବ। ଓଡ଼ିଆ ଖାଦ୍ୟକୁ ବେଶ୍ ପ୍ରାଥମିକତା ଦିଆଯିବ। ଖାଦ୍ୟ ମେନ୍ୟୁରେ ସାମୁଦ୍ରିକ ଖାଦ୍ୟ, କଙ୍କଡ଼ା, ଚିଲିକା ଚିଙ୍ଗୁଡ଼ି ଓ ଚିଲିକାର ଖଇଙ୍ଗା ମାଛ ରହିବ। ଦିନ 1:30ରେ ମଧ୍ୟାହ୍ନ ଭୋଜନର ଓଡ଼ିଆ ଖାଦ୍ୟ ସହ ସାମୁଦ୍ରିକ ଖାଦ୍ୟ ଖାଇପାରିବେ ପର୍ଯ୍ୟଟକ। ସେହିଭଳି ରାତି 9ଟା ସୁଦ୍ଧା ରାତ୍ରି ଭୋଜନରେ ବିଭିନ୍ନ ପ୍ରକାର ଖାଦ୍ୟ ପରଷାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।